ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ସମସ୍ତେ କିନ୍ତୁ ବାଣ ଫୁଟାଇବେ, କିନ୍ତୁ ଏଠି ବାଣ ଫୁଟାଇବା ମନା। ଏଠି ବାଣ ଫୁଟାଇଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ଏଠି ବାଣ ଫୁଟାଇଲେ ଆପଣଙ୍କୁ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦୀପାବଳି ଆସୁଛି, ଗାଁଠୁ ସହର ଏବେ ଆଲୁଅରେ ସଜେଇ ହେବ, ଆଉ ସବୁଠି ପିଲାଠୁ ବୁଢ଼ା ବାଣ ଫୁଟାନ୍ତି। ହେଲେ ଏଥର ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାର ବାଣ ଫୁଟାଇବା ଉପରେ କଡ଼ା କଟକଣା ଲଗାଇଛନ୍ତି, ଆଉ ଯଦି ଦିଲ୍ଲୀରେ କେହି ବାଣ ଫୁଟାନ୍ତି ତେବେ ତାଙ୍କୁ 6 ମାସ ଜେଲ୍ ଦଣ୍ଡ ସହ 200 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ନିୟମ ଲଗାଇଛି ଦିଲ୍ଲୀ ସରକାର, ଆଉ ଏହା ସହ ଯେଉଁମାନେ ବାଣ କିଣି ଘରେ ମହଜୁଦ ରଖିଛନ୍ତି ସେମାନଙ୍କ ବାବଦରେ ସୂଚନା ମିଳିଲେ ସେମାନଙ୍କ ଉପରେ 5,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଯିବ। ଏହାସହ ସେମାନେ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହେବେ। ଏସବୁ ଉପରେ ନଜର ରଖିବାକୁ ମୋଟ 408 ଟିମ୍ ଗଠନ କରାଯାଇଛି। କିଏ ବାଣ କିଣୁଛି, କିଏ ବିକୁଛି, କିଏ ଫୁଟାଉଛି, ଏସବୁ ଉପରେ ସାରା ରାଜ୍ୟରେ ନଜର ରଖିବ 408 ଟିମ୍। ଆଉ ଏହି କଟକଣା ଆଗାମୀ ଜାନୁଆରୀ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ପରିବେଶ ମନ୍ତ୍ରୀ କହିଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।